ଏଠି ଛିଡ଼ା ହେଇ ଗ୍ରୁପ୍ ଫଟୋ ମାରିବ ତାପରେ ଯାଇ ପ୍ରସାଦ ଖାଇବ ଭାତ ଖାଇବ ତାପରେ ଭିଡ଼ିଓ କର କାହ୍ନା ଭଲକିରି ସମସ୍ତଙ୍କର ଭଲକିରି ହବ। नहीं सीए नड़िया बड़ा चलो तोटा देखे ठाकुर तले पूरा लाइन रखिदेल तल थाकटा हाँ पूरा तले रखिदियो लाइन रे हाँ गोटे लाइन कर आउे भिडियो कले महापुट भले भिडियो कर घर भर कौन भले कि
ଆମର ପ୍ରସାଦ ଖିଆ ଚାଲିଛି। ପୂଜା ସରିଗଲା, ଘଣ୍ଟାଲାଣି ଭୋକ ଲାଗିଲାଣି। ପ୍ରସାଦ ଖିଆ ଚାଲିଛି। ମୁଁ ବି ଖାଉଛି ଭୋଗ। ଆପେଲ, କମଳା, ବୁନ୍ଦି, ମିଶ୍ଚର ଟିକେ ଜୁମ୍ କରିକି ଦେଖେଇଦେଲେ। ବୁନ୍ଦି, ମିଶ୍ଚର, ଅଙ୍ଗୁର ସମସ୍ତେ ଖାଉଛନ୍ତି, ଦେଖିଦିଅନ୍ତୁ। ଶହେ ଛାଡିଥାଏ ନ କଣ ଦିଆହଉନି। ମାମୁ ପାଇଁ ଗୋଟେ ଦିଅ, ମାମୁ ପାଇଁ ଗୋଟେ ଦିଅ। ହଁ ରାତିକି ନା ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ ହବ ସବୁ ଆଣିକି ଥୁଆ ହେଇଛି।